ଲକଡାଉନ କଟକଣା ସମୟରେ ବଜାରକୁ ବାହାରିବା ବେଳେ ମାସ୍କ ପିନ୍ଧିବା ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ବେଳେ ସାମାଜିକ ଦୂରତ୍ୱ ନିୟମ ପାଳନ କରିବା ପାଇଁ ଜଣେ ଫଳ ଦୋକାନୀ ଗ୍ରାହକଙ୍କୁ ସଚେତନ କରିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ମାସ୍କ ନାହିଁ ତ ବିକ୍ରି ନାହିଁ ବୋଲି ନିଜ ଦୋକାନରେ ଲିଫଲେଟ୍ ଓ ଛୋଟ ଛୋଟ ପୋଷ୍ଟର ଲଗାଇଛନ୍ତି। ଏହାସହ ଗ୍ରାହକଙ୍କ ଭିଡ଼ ନ ଜମିବା ପାଇଁ ନିଜ ଦୋକାନକୁ ନାଲି ରଙ୍ଗର ଫିତାରେ ଆବଦ୍ଧ କରିଛନ୍ତି। ଏହିଭଳି ଜଣେ ଦୋକାନୀ ହେଉଛନ୍ତି ବାଲେଶ୍ୱର ସହରର ମୋତିଗଞ୍ଜ ଅଞ୍ଚଳର ଆବୁ ଫାଇଜ କାଦ୍ରି। 9 ତାରିଖରୁ ରାଜ୍ୟ ସରକାର ମାସ୍କ ବ୍ୟବହାର ବାଧ୍ୟତାମୂଳକ ଘୋଷଣା କରିବା ପରେ ସେ ଏହିଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଶାସନ ପକ୍ଷରୁ ଦୋକାନ ଖୋଲିବା ଏବଂ ବନ୍ଦ କରିବା ପାଇଁ ଧାର୍ଯ୍ୟ କରାଯାଇଥିବା ସମୟ ଉପରେ ଗୁରୁତ୍ୱ ଦେଉଛନ୍ତି। ସାମାଜିକ ଦୂରତା ବଜାୟ ରଖିବା ପାଇଁ ଦୋକାନ ସାମ୍ନାରେ ଧଳା ରଙ୍ଗରେ ଗୋଲ ବୁଲାଇ ତାହାରି ଉପରେ ଠିଆ ହୋଇ ଫଳ କିଣିବା ଲାଗି ଗ୍ରାହକଙ୍କୁ ପରାମର୍ଶ ଦେଉଛନ୍ତି। ନିଜର ବ୍ୟବସାୟ ଅପେକ୍ଷା ଗ୍ରାହକଙ୍କ ସଚେତନ ଉପରେ ସେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆମ ଏଠି ରୋଗୀ ସବୁ ଆସୁଛନ୍ତି ନେବା ପାଇଁ, ଭଲ ଲୋକ ବି ଆସୁଛନ୍ତି ନେବା ପାଇଁ। ତେଣୁ କରିକି ଆମେ ଗୋଟେ ନିୟମ ସରକାର ଆମକୁ ଦେଇଛି, ସେ ନିୟମ ଅନୁସାରେ ଆମେ ନିୟମ ଅନୁସାରେ ମାନିକି ଆମେ ପ୍ରତ୍ୟେକ ଡିଷ୍ଟାନ୍ସ ଆମେ କଭର୍ କରିକି, ପ୍ରତ୍ୟେକ ଡିଷ୍ଟାନ୍ସ ଆମେ ନମ୍ବରିଂ ସିଷ୍ଟମ୍ ଆମେ କରିଛୁ। ନମ୍ବରିଂ ସିଷ୍ଟମ୍ରେ ପ୍ରତ୍ୟେକ ଯିଏ ବି ଯେତିକି ଲୋକ ଆସିବେ, ସେ ନମ୍ବର ହିସାବରେ ଠିଆ ହେବେ ଆଉ ଜଣେ ଜଣକୁ ଆମେ ଦେଇକି ଆମେ ବିଦାୟ କରିବୁ ଆଉ ଡିଷ୍ଟାନ୍ସଟାକୁ ଆମେ ଇଏ କରିବୁ, ମେଣ୍ଟେନ୍ କରିବୁ। ବିନା ମାସ୍କରେ ଆମେ କୌଣସି ଜିନିଷ ଦେବୁନି, ବରଂ ଆମର ବିକ୍ରି ନ ହେଉ। ବିନା ମାସ୍କ, ଯେ ଲୋକ ମାସ୍କ ପିନ୍ଧିକି ଆସିବ ତାକୁ ଆମେ ଜିନିଷ ଦେବୁ। ଯଦି ତା ଯାହାର ମାସ୍କ ନାହିଁ, ସେ ଯାଇକି ମାସ୍କ ପିନ୍ଧିକି ଆସିବ, ମାସ୍କ କିଣିବ, ମାର୍କେଟରୁ କିଣି ପିନ୍ଧିବ, ପିନ୍ଧିଲେ ଆମେ ଜିନିଷ ଦେବୁ। ଆଉ ବିନା ମାସ୍କରେ ଆମେ କୌଣସି ଜିନିଷ ତାଙ୍କୁ ଦେବୁ ତାଙ୍କୁ ଆମେ ଜିନିଷ ଦେଉନି। ସେମାନେ ବାଧ୍ୟମୂଳକ ସେମାନେ ମାନିବେ। ଆମେ ତାଙ୍କୁ ଜିନିଷ ଦେବୁନି। ଆମେ ଯଦି ଜିନିଷ ନ ଦେବୁ ମାନେ ସେ ବାଧ୍ୟମୂଳକ ମାସ୍କ ପିନ୍ଧିକି ଆସିବେ। ଆମେ ମୁଁ ବି ନିବେଦନ କରୁଛୁ ପ୍ରତ୍ୟେକ ଦୋକାନୀମାନଙ୍କୁ, ସେମାନେ ବି ଏଇ ଜିନିଷଟାକୁ ନିୟମ ମାନନ୍ତୁ। ଆଉ ଯେଉଁ ଦୋକାନୀମାନେ, ଯେଉଁ ଦୋକାନୀମାନଙ୍କୁ ମୁଁ ଭାଇମାନଙ୍କୁ କହୁଛି, ସେମାନେ ପ୍ରତ୍ୟେକ କଷ୍ଟମରକୁ କୁହନ୍ତୁ ମାସ୍କ ପିନ୍ଧିକି ଆସନ୍ତୁ, ନହେଲେ ଜିନିଷ ଦିଅନ୍ତୁ ନାହିଁ। ଫଳ ବ୍ୟବସାୟୀଙ୍କ ଏହିଭଳି ସଚେତନତାମୂଳକ ପ୍ରୟାସକୁ ସହରବାସୀ, ସ୍ଥାନୀୟ ବାସିନ୍ଦା ଓ ଗ୍ରାହକମାନେ ବେଶ୍ ସ୍ୱାଗତ କରିଛନ୍ତି। ସେହିପରି ଗ୍ରାହକମାନେ ଫଳ କିଣିବାକୁ ଆସିବା ବେଳେ ସଚେତନ ହୋଇ ଆସୁଛନ୍ତି। ମୁହଁରେ ମାସ୍କ ବାନ୍ଧି ଦୋକାନ ସାମ୍ନାରେ ଧଳା ରଙ୍ଗରେ ଚିହ୍ନଟ କରାଯାଇଥିବା ଗୋଲାକାର ସ୍ଥାନରେ ଛିଡ଼ା ହୋଇ ସାମାଜିକ ଦୂରତା ବଜାୟ ରଖୁଥିବା ଦେଖିବାକୁ ମିଳିଛି। ଶୁଣନ୍ତୁ, ମିଡ଼ିଆ, ଆମର ସରକାର ଯେଉଁ ଅଛନ୍ତି, ବହୁତ ଗୁଡ଼ା ପଦକ୍ଷେପ ନେଲେଣି। ଲୋକମାନଙ୍କୁ ବୁଝା ସୁଝା ପ୍ରଶାସନ ବି କରୁଛି। ଆଉ ଏଇ ଛୋଟ ଭାଇଟା ଯେଉଁ ଦୋକାନ କରୁଛନ୍ତି, ଏ ପ୍ରଥମ ଦିନଠୁ ତାଙ୍କର ସଚେତନ ମେଣ୍ଟେନ୍ କରିକି ଚାଲିଛନ୍ତି। ତ ଏଇଭଳିଆ ଯଦି ଆମର ବାଲେଶ୍ୱର ତ ଏବେ ସୁଦ୍ଧା ଗୋଟେ ବି ପଜିଟିଭ୍ ବାହାରି ନାହାନ୍ତି। ଯଦି ଏଇଭଳିଆ ସମସ୍ତେ, ସବୁ ଦୋକାନୀ ଆଉ ସବୁ ମାନେ ଜନସାଧାରଣ ଯଦି ସଜାଗ ହୋଇଯିବେ, ତାହେଲେ ଆମେ କରୋନା ସହିତ ଲଢ଼ିବା ପାଇଁ ଆମକୁ ବହୁତ କମ୍ ସମୟ ଲାଗିବ। ଏତେ ଦିନ ହେଇଗଲାଣି ଏକ୍ସଟେଣ୍ଡ ହେଇକି, ଆହୁରି ଏପ୍ରିଲ 30 ତାରିଖ ସୁଦ୍ଧା ଆମର ଘୁଞ୍ଚିଲାଣି। ଆମେ ଚାହୁଁନୁ ଆଉ ଘୁଞ୍ଚୁ। ଯେମିତି 31 30, ଏପ୍ରିଲ 30ଟା ଆମର ଲାଷ୍ଟ ହେଇଯାଉ। ଆମେ ଯଦି ଏଇଭଳିଆ ସଚେତନ ମେଣ୍ଟେନ୍ କରିବା, ତାହେଲେ କିଛି ଦରକାର ନାହିଁ। ଆମେ ଆରାମରେ ଏପ୍ରିଲ 30 ତାରିଖ ସୁଦ୍ଧା ଆମେ ମାନେ କରୋନାରୁ ଆମେ ମୁକ୍ତି ପାଇପାରିବା। ସେ ସର୍କଲ୍ ଭିତରେ ଠିଆ ହୁଅନ୍ତୁ, ଆଉ ନହେଲେ ଆମେ ଏଠି ଲେଖିକି ବି ମେସେଜ୍ ଦେଉଛେ ଯେ ନୋ ମାସ୍କ ନୋ ସେଲ୍। ହଁ, ଯଦି ଆପଣ ମାସ୍କ ନ ପିନ୍ଧିକି ଆସିବେ, ତାହେଲେ ସେଲ୍ ନାହିଁ। ବରଂ ଆମର ସେଲ୍ ନ ହଉ ହେଲା, କିନ୍ତୁ ଆମର ବେମାରୀଟା ଯେଉଁ ଆସିଛି, ଗୋଟେ ମୁସିବତଟା ମାନେ ଇଏଟା, ସେଟା ଆମର ଦୂର ହେବା ଦରକାର। ଏ ଫଳ ଦୋକାନ ସାର୍ ଠିକ୍ କରିଛନ୍ତି। ଏଠି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସିରିଏଲ୍ କରିଛନ୍ତି। ଏଠି ଯିଏ ଲେଖା ହେଇଛି ନୋ ମାସ୍କ, ମାନେ ଯେଉଁମାନେ ମାସ୍କ ନ ନ ପିନ୍ଧିକି ଆସିବେ, ତାଙ୍କୁ ସେ ଦେବେ ନାହିଁ, ସେଥିପାଇଁ ଲେଖିଛନ୍ତି। ଆଉ ଏ ଠିକ୍ ଲେଖିଛନ୍ତି, ଓକେ ଅଛି। ଯେଉଁ ମାନି ନାହାନ୍ତି, ସେ ଦେଉନାହାନ୍ତି। ଆଉ ହଁ, ମୋ ଜାଣିବା ତ ଏଇଟା ଭଲ ଅଛି ତ, ସୁନ୍ଦର ଏକଦମ। ଏଇରୁ କରନ୍ତୁ, ପୁରା ଠିକ୍ ଠାକ୍ ହେବ, ଦେଶ ଦେଶ ସୁରକ୍ଷିତ ରହିବ। କରୋନା ଭୂତାଣୁ ପ୍ରତିହତ କରିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସାୟୀ ଏବଂ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଦୋକାନମାନଙ୍କରେ ସାମାଜିକ ଦୂରତ୍ୱ ନିୟମ ପାଳନ କରିବା ଏବଂ ମୁହଁ ଓ ନାକକୁ ମାସ୍କ ବା ଅନ୍ୟ କୌଣସି କପଡ଼ା ଦ୍ୱାରା ଘୋଡ଼ାଇ ରଖିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। 90% ଲୋକେ ସଚେତନ ହୋଇଥିବା ବେଳେ ଆଉ 10% ଲୋକ ଆଜି ମାସ୍କ ବ୍ୟବହାର କରୁନାହାନ୍ତି କି ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ବେଳେ ସାମାଜିକ ଦୂରତ୍ୱ ମଧ୍ୟ ବଜାୟ ରଖୁନାହାନ୍ତି। ତେବେ ଏହି ଫଳ ବ୍ୟବସାୟୀଙ୍କ ପରି ଅନ୍ୟ ବ୍ୟବସାୟୀମାନେ ସଚେତନ ହୋଇପାରିଲେ କରୋନା ଭୂତାଣୁ ସଂକ୍ରମଣକୁ ଅତି ସହଜରେ ରୋକାଯାଇପାରିବ ବୋଲି ସହରବାସୀ ମତ ପୋଷଣ କରିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।